ନମସ୍କାର, ନିରୁପମା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି କିଛି ନଈ ମାଛ ନେଇଛି। ଦେଖନ୍ତୁ, ନଈ ମାଛ ଗୁଡ଼ା ସାଇଜ ଗୁଡ଼ା ବହୁତ ବଢିଆ ଅଛି। ଏଇ ନଈ ମାଛକୁ ଆମେ ଆଜି ବେସର ବନେଇବା। ତାକୁ ଭଲ କିନି ପ୍ରଥମେ ମୁଁ କାଟିକି ସଫା କରି ନେଇଛି। ସଫା କରି ସାରିଲା ପରେ ସେଥିରେ ଦେଇଦେଇଛି ଅଳ୍ପ ଲୁଣ, କିଛି ହଳଦୀ ଗୁଣ୍ଡ ଦେଇକି ଭଲ କିନି ତାକୁ ଗୋଳେଇ ନେବା, ଯେମିତି ହଳଦୀ ଲୁଣ ମାଛ ଦେହରେ ମିଶିଯାଏ। ମୁଁ ଏଠି ଗୋଟେ କଢେଇ ଦେଇ ଦେଇଛି। ସେଥିରେ ମୁଁ କିଛି ରିଫାଇନ ତେଲ ନେଇଯାଇଛି। ଆପଣମାନେ ସୋରିଷ ତେଲ ମଧ୍ୟ ନେଇପାରିବେ। ସୋରିଷ ତେଲ ହେଉ କି ରିଫାଇନ ତେଲ ଦେଇକି ଗରମ ହେଇଗଲା ପରେ ମାଛ ଗୁଡାକୁ ମୁଁ ଦେଇ ଦେଇଛି। ମାଛ ଗୁଡାକୁ ଦେଇକି ଭଲ କିନି ଆମେ ଭାଜିବା। ଦେଖନ୍ତୁ, ମୁଁ ଏଠି ସବୁ ମାଛ ଦେଇ ଦେଇଛି। ସବୁ ମାଛ ଦେଇକି ଆମେ ଭଲ କିନି ଏପଟ ସେପଟ କରିକି ଭାଜିବା। ଦେଖନ୍ତୁ, ଗୋଟେ ପଟ ହେଇଗଲାଣି, ମୁଁ ତାକୁ ଓଲଟେଇ ଦଉଛି। ଦେଖନ୍ତୁ, ଧୀରେ ଧୀରେ ଆମେ ତାକୁ ଓଲଟେଇବା। ମାଛ ଗୁଡା ବହୁତ ନରମ ଥାଏ। ଦେଖନ୍ତୁ, ମାଛ ଆମର ଭଲ କିନି ଭାଜି ହେଇଗଲାଣି। ପୁରା ହାର୍ଡ କରିକି ମାଛ ଗୁଡାକୁ ଭାଜି ନେବା। ଏ ମାଛ ତ ସାଧାରଣ ହାର୍ଡ କରିକି ହିଁ ଭଜା ଯାଏ। ଟିକେ ନରମ ରହିଲେ ଖାଇବାକୁ ଜମା ଭଲ ଲାଗିବନି। ଦେଖ, ମାଛ ଗୁଡା ସବୁ ଭାଜି ହେଇଗଲାଣି, ମୁଁ ଗୋଟେ କାଢି ଦେଇଛି। ଏଠି ମୁଁ କିଛି ଧଳା ସୋରିଷ, କଞ୍ଚା ଲଙ୍କା, ରସୁଣ ନେଇଛି। ଆକୁ ଆମେ ଅଳ୍ପ ପାଣି ଦେଇକି ଭଲ କିନି ଗ୍ରାଇଣ୍ଡ କରି ନେବା। କଢେଇରେ ମୁଁ ତେଲ ଦେଇ ଦେଇଛି। କିଛି ଚିନି, କଟା ପିଆଜ ଦେଇଦବା। କଟା ପିଆଜ ଦେଇକି ତାକୁ ଭଲ କିନି ଟିକେ ଭାଜି ନେବା ପ୍ରଥମେ। ପିଆଜର କଲର ଚେଞ୍ଜ ହେଇଗଲା ପରେ ମୁଁ ଏଠି କଟା ଟମାଟୋ ଦେଇ ଦେଇଛି। ମୁଁ ଏଠି ଗୋଟେ ବଡ ସାଇଜର ଟମାଟୋ ନେଇଛି, ତାକୁ ଛୋଟ ଛୋଟ କାଟିକି ନେଇଛି। ତାକୁ ଭଲ କିନି ଟମାଟୋ ସିଝି ଆଇଲା ପରେ ସେଥିରେ ଆମେ ବାଟିକି ରଖିଥିବା ପେଷ୍ଟକୁ ଦେଇଦବା। ପେଷ୍ଟକୁ ଦେଇକି ଭଲ କିନି ତାକୁ ଗୋଳେଇ ନେବା। ପ୍ରଥମେ ସେଥିରେ କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କିଛି ରେଡ ଚିଲି ପାଉଡର ଦେଇ ଦେଇଛି। ଦେଇକି ତାକୁ ଭଲ କିନି ଆମେ କଷିବା। ଦେଖନ୍ତୁ, ଟମାଟୋ ଆମର ସିଝିଗଲାଣି, ମସଲାରୁ ସବୁ ତେଲ ବାହାରିଲାଣି। ଏବେ ସେଥିରେ କିଛି ପାଣି ଦେଇ ଦେଇଛି। ଆପଣ ଯେତେ ଗ୍ରେଭି ରଖିବେ, ସେ ଅନୁସାରେ ପାଣି ଦେବେ। ମୁଁ ଏଠି ବହୁତ ମୋଟା ଗ୍ରେଭି ରଖିବି, ତ ଅଳ୍ପ ପାଣି ଦେଇଛି। ପାଣି ଗୁଡା ଆମର ଫୁଟିଗଲାଣି। ମୁଁ ଏବେ ମାଛ ଗୁଡାକୁ ସବୁ ଦେଇ ଦେଇଛି। ମାଛ ଗୁଡାକୁ ଦେଇକି ବେଶୀ ସମୟ ଫୁଟେଇବାନି, ମାତ୍ର 2ରୁ 3 ମିନିଟ ଖାଲି ଜଷ୍ଟ ଫୁଟେଇ ନେବା, ଯେମିତି ମସଲା ଗୁଡିକ ମାଛ ଭିତରେ ପଶିଯିବ। ଦେଖନ୍ତୁ, ଏଠି ଫୁଟିଗଲାଣି। ମୁଁ ଏବେ ଗ୍ୟାସ ବନ୍ଦ କରିଦେଇଛି। ମୁଁ ଗୋଟେ ଥାଳିକି ଏବେ କାଢି ନେବି। ଦେଖନ୍ତୁ, ମାଛ ସବୁ ମୁଁ କାଢି ନେଇଛି ଥାଳିକି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ଟେଷ୍ଟ। ଆପଣମାନେ ଘରେ ଥରେ ଏମିତି ମସଲା ଦିଆ ମାଛ ବନାନ୍ତୁ। ଅଳ୍ପ ବେସରରେ ଆପଣମାନେ ଏଇ ସୁନ୍ଦର ରେସିପିଟି ବନେଇ ପାରିବେ।